ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଏଇଟା ଶାସକ ବର୍ତ୍ତମାନ ଭକ୍ଷକ ବନି ସାରିଛନ୍ତି ଆଉ ଏମିତି ଯଦି କରିବେ ଶାସକ ଯଦି ଭକ୍ଷକ ବନିବେ ଲୋକ ତାପରେ ତାଙ୍କର ବଞ୍ଚିବେ କେମିତି ଗୋଟେ ବ୍ୟବସାୟୀମାନେ ତାଙ୍କର ରୋଜିରୋଟି ଏଇଠିରୁ ଚଳୁଥିଲା ପେଟ ପାଟଣା ଏଇଥିରୁ ଚଳୁଥିଲା ଆପଣ ଏତେ ଜଣ ବ୍ୟବସାୟୀଙ୍କର ରାତାରାତି ଆସିକରି ଉଚ୍ଛେଦ କରିଦେବ ଏଇଟା କ'ଣ ଠିକ୍ କଥା ତୁମେ ବିନା ସୂଚନାରେ ତୁମେ କ'ଣ ଏମିତି ଏଠି ବିକାଶ କାମ କରିଦେବ କ'ଣ ବିକାଶ ତାର ବ୍ଲୁ ପ୍ରିଣ୍ଟ ରଖିଛ ଦିଅ ତାର ବ୍ଲୁ ପ୍ରିଣ୍ଟ କ'ଣ ଅଛି ଆଉ ଯଦି ତୁମେ ସେସବୁ ବିକାଶ କଥା କ'ଣ ବ୍ଲୁ ପ୍ରିଣ୍ଟ ନ କରିକି ନୋଟିସ୍ ନ ଦେଇକି ଏଇଭଳିଆ କାମ କରିଛ ତାହେଲେ ବର୍ତ୍ତମାନ ସେମାନଙ୍କର ଥଇଥାନ କରାଯାଉ ତାଙ୍କର ଯାହା ଖର୍ଚ୍ଚ ହେଇଛି ତାଙ୍କୁ ସେଇଟା ଦିଆଯାଉ ଏବଂ ଥଇଥାନ କରାଯାଉ ଏଇଟା ଅନ୍ୟାୟ ଅତ୍ୟାଚାର ବଢ଼ିଯାଉଛି ଆଜ୍ଞା ଜନସାଧାରଣ ଭୋଟ୍ ଦେଇନାହାନ୍ତି ତାଙ୍କ ଉପରେ ଅତ୍ୟାଚାର କରିବ ବୋଲି ତାଙ୍କ ଥଇଥାନ କରିବ ବୋଲି ତାଙ୍କ ସୁରକ୍ଷା ପାଇଁକି ସେମାନେ ଭୋଟ୍ ଦେଇଛନ୍ତି ଏଇଟା ଅନ୍ୟାୟ ଅତ୍ୟାଚାର ହେଉଛି ନିଶ୍ଚିତ ଭାବରେ ଆମେ ଏହାକୁ ଆନ୍ଦୋଳନର ରୂପ ନେବୁ ଯେପର୍ଯ୍ୟନ୍ତ ଆମର ବ୍ୟବସାୟୀମାନଙ୍କର ଥଇଥାନ କରାଯାଇ ନାହିଁ ଯେପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ହେଇନାହିଁ ଆମେ ଛାଡ଼ିବୁ ନାହିଁ ଆମ ଭାଇ ବନ୍ଧୁମାନଙ୍କୁ ନ୍ୟାୟ ଦରକାର।